ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋ ମାର୍ଟକୁ ସ୍ୱାଗତ କରୁଛି। ଆଉ ବହୁତ ଦିନ ହେଇଗଲାଣି ଅଟୋ ମାର୍ଟରେ କିଛି ଭିଡ଼ିଓ ଯାଇପାରୁନି କି ମୁଁ ବି ଛାଡ଼ିପାରୁନି, ଏଇଥିପାଇଁ ଯେ ମୁଁ ଭିଡ଼ିଓ କରିବାକୁ ଯାଇପାରୁନି, ଯେହେତୁ ମୋ ନିଜ ଶୋରୁମ୍ରେ କାମ ବହୁତ ରହିଯାଉଛି। ତ ଯାହା ବି ହଉ, ଆଜି ଦୁଇ ତିନିଟା ଗାଡ଼ିର ଫଟୋ ଆସିଯାଇଛି, ଗାଡ଼ି ଆସିଛି, ନୂଆ ଗାଡ଼ି। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କ ପାଇଁ ଗୋଟେ BS4 ଡାଲା ଗାଡ଼ି ଅଛି, ପିଆଜିଓ ଆପେର, ଆଉ ରେଡ୍ କଲର୍ରେ ଅଛି। ମାତ୍ର 2 ବର୍ଷର ଗାଡ଼ି, 19/20 ଗାଡ଼ି, ଆଉ ରେଡ୍ କଲର୍ ଅଛି। ଗାଡ଼ି ପୁରା ଚକାଚକ କଣ୍ଡିସନ, ପୁରା ରେଡ଼ି କଣ୍ଡିସନରେ ଅଛି। ତା ସହିତ ଗୋଟେ ଅତୁଲ୍ୟ ଡାଲା ବି ଅଛି, 180-185 ଭିତରେ ପାଇଯିବେ। ଆଉ ପିଆଜିଓର ଗୋଟେ ଗୋଟେ ଗାଡ଼ି ଦେଖିଦିଅନ୍ତୁ, ଆଉ ଆଲଫା ଗୋଟେ ଗାଡ଼ି ଅଛି ଦେଖିଦିଅନ୍ତୁ, ଯେଉଁଟା ଗାଡ଼ିର ଡିଟେଲ୍ ଦେଇଦେଉଛି, କେତେ ଟଙ୍କା କ'ଣ ରେଟ୍ ରଖାଏ ତାକୁ ବି ଦେଇଦେଉଛି। ଆଉ ଯଦି ଠିକ୍ ଲାଗିବ, ଆପଣଙ୍କୁ ରେଟ୍ ନମ୍ବର୍ ପ୍ଲସ୍ ହେଉଛି, ଯଦି ଠିକ୍ ଲାଗେ କଣ୍ଟାକ୍ଟ କରିପାରିବେ ଆସିକି ଗାଡ଼ି ଦେଖିକି। ଯଦି ପସନ୍ଦ ହେଲା ନିଅନ୍ତୁ, ନାହିଁ ତ ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି, କାହିଁକିନା ରେଟ୍ ଉଚ୍ଚା ରହୁଛି। ବହୁତ ଭାଇମାନଙ୍କର କମ୍ପ୍ଲେନ୍ ଆସୁଛି, ଭାଇ ରେଟ୍ ଅଧିକ ରହୁଛି, କିନ୍ତୁ କରାଯିବ କିଛି ଏଥିରେ କରାଯାଇପାରିବନି, କାରଣ ଏଥିରେ ରେଟ୍ ଗାଡ଼ିର ପ୍ରାଇସ୍ ବି, କିଣା ପ୍ରାଇସ୍ ବି ଅଧିକ ରହୁଛି। ତ ଯଦି ଆପଣ ଠିକ୍ ଲାଗୁଥାଏ ଗାଡ଼ିର, ଦେଖିବ ଦେଖନ୍ତୁ ଆସିକି କଣ୍ଟାକ୍ଟ କରି ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Cross the line, come on, instead of mine and bodies intertwined.